ଆପଣ ପରିଚୟଟା। ମାନସ ମହାନ୍ତି। ଆଜି ଭଦ୍ରକରେ ଭଗବାନ ଶ୍ରୀରାମଙ୍କର ଅଯୋଧ୍ୟାରେ ଯେଉଁ 500 ବର୍ଷ ପରେ ପ୍ରାଣ ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହେଲା, ତ ଏହି ପରିପ୍ରେକ୍ଷୀରେ ହିନ୍ଦୁ ସମାଜ ତରଫରୁ ବିଶେଷ ରୂପରେ ଭଦ୍ରକରେ ଏହାର ଗୋଟେ ବିଶାଳ ଉତ୍ସବ ଆଜି ପାଳିତ କରାଯାଇଛି, ଯେଉଁଥିରେ କି ଅନ୍ୟୁନ 1500ରୁ 2000 ସଂଖ୍ୟକ ମୋଟର ସାଇକେଲ ଶୋଭାଯାତ୍ରାକାରୀମାନେ ଏଥିରେ ଯୋଗ ଦେଇଥିଲେ। ତା ସହିତ ଭଦ୍ରକ ନଗରର ଏବଂ ଭଦ୍ରକ ବ୍ଲକର 36ଟି ପଞ୍ଚାୟତରୁ କାର୍ଯ୍ୟକର୍ତ୍ତାମାନେ ଏଥିରେ ଅଂଶଗ୍ରହଣ କରିଥିଲେ। ବିଶାଳ ଶୋଭାଯାତ୍ରାରେ ନଗର ପରିକ୍ରମା କଲା ପରେ ଅଗ୍ରସେନ ଭବନଠାରେ ସେଠାରେ ଏକ ସଭା ଆୟୋଜନ କରାଯାଇଥିଲା, ଯେଉଁଠି ଆମର 90 ମସିହାରେ ଯେଉଁ କରସେବକମାନେ ଭଦ୍ରକରୁ ଯାଇ ସେଠି କରସେବା କରିଥିଲେ, ସେମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ସନ୍ଥମାନଙ୍କର ଆହ୍ୱାନରେ ସମ୍ପୂର୍ଣ୍ଣ ହିନ୍ଦୁ ସମାଜକୁ କେମିତି ଜାଗୃତ କରିହେବ ଏବଂ ହିନ୍ଦୁ ସମାଜ କିଭଳିଆ ତାର ପୁନଃ ତାର ସ୍ୱାଭିମାନ ଫେରି ପାଇବ, ତା ପାଇଁ ଚିନ୍ତନ କରାଯାଇଥିଲା ଏବଂ ଆହ୍ୱାନ କରାଯାଇଥିଲା ନିଶାମୁକ୍ତ ଯୁବ ସମାଜର। ଏବଂ ଏହି କାର୍ଯ୍ୟକ୍ରମ ଆଜି ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯେଉଁମାନେ ଏଥିରେ ସହଯୋଗ କରିଥିଲେ, ସେମାନଙ୍କୁ ଆଜି ଆପଣଙ୍କ ମାଧ୍ୟମରେ ସାଧୁବାଦ ଦେବା ସହିତ ଧନ୍ୟବାଦ ଅର୍ପଣ କରୁଛି, ଯେଉଁମାନେ ଏତେ ବିଶାଳ ସଂଖ୍ୟାରେ ଏହି କାର୍ଯ୍ୟକ୍ରମକୁ ସଫଳ କରିଛନ୍ତି। ଦେଖନ୍ତୁ, ସଂଗଠକ ହିସାବରେ ମୋର କର୍ତ୍ତବ୍ୟ ମୁଁ ସମ୍ପାଦନ କରୁଛି। ସଂଗଠନର ଆବଶ୍ୟକତା ଯାହା ଅଛି ସମାଜ ପାଇଁ, ସଂଗଠନ ତାର ନିର୍ଣ୍ଣୟ ନେବ ଏବଂ ତାର ସେଇ ନିର୍ଣ୍ଣୟକୁ ମୁଁ ମଧ୍ୟ ମାନିବା ପାଇଁ ପ୍ରସ୍ତୁତ ଅଛି।